ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଲେ ସୌମ୍ୟଙ୍କ ପରିବାର। ବାରଲେଖମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରଙ୍କୁ ଟାଣି ଆଣିଛନ୍ତି ପରିବାର ଲୋକ। ମନ୍ତ୍ରୀଙ୍କ ଚାପ ପଡ଼ୁଥିବାରୁ ତଦନ୍ତକୁ ଜାଣିଶୁଣି ବିଳମ୍ବ କରାଯାଉଥିବା ଅଭିଯୋଗ ଉଠାଇଛନ୍ତି ସୌମ୍ୟଙ୍କ ଭାଇ। ତେଣୁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ସୌମ୍ୟଙ୍କ ପରିବାର ଲୋକ। ହାଇକୋର୍ଟଙ୍କ ଜରିଆରେ ଏସ୍ଆଇଟି କିମ୍ବା ସିବିଆଇ ତଦନ୍ତ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର ଲୋକ। ସୌମ୍ୟଙ୍କ ସମ୍ପର୍କୀୟ ଭାଇ ଓ ଅନ୍ୟମାନେ ଏଜି ଛକସ୍ଥିତ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ ସୌମ୍ୟଙ୍କ ମୃତ୍ୟୁ ମାମଲାକୁ ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହାପରେ ସେମାନେ ପୁଲିସ ସେବା ଭବନରେ ଥିବା ଡିଜିଙ୍କ କ୍ୟାମ୍ପ ଅଫିସକୁ ଯାଇ ଦାବିପତ୍ର ଦେଇଛନ୍ତି। ସୌମ୍ୟଙ୍କ ଭାଇ ଗଣମାଧ୍ୟମକୁ କହିଛନ୍ତି ନିଆଁରେ ପୋଡ଼ି ହୋଇ ସୌମ୍ୟଙ୍କ ମୃତ୍ୟୁ ହେବାର 24 ଦିନ ବିତିଲାଣି। ଏଯାଏ ପୁଲିସ କାହାରିକୁ ଗିରଫ କରିପାରିନାହିଁ। ସେପଟେ ରାଜନୈତିକ ଚାପ ଯୋଗୁଁ ପୁଲିସ ତଦନ୍ତକୁ ଭିନ୍ନ ମୋଡ଼ ଦେଉଛି। ଏମିତିକି ଜଙ୍ଗଲ ମନ୍ତ୍ରୀ ଯିଏ ରହିଛନ୍ତି, ଜଙ୍ଗଲ ମନ୍ତ୍ରୀଙ୍କ ସହ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ଉତ୍ତମ ସମ୍ପର୍କ ରହିଛି। ଏଥିରେ ସୌମ୍ୟଙ୍କ ଉଚ୍ଚ ଅଧିକାରୀ ତଥା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଅନ୍ୟ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଭୂମିକା ଥିଲେ ହେଁ ପୁଲିସ ସେମାନଙ୍କୁ କ୍ଲିନ୍ ଚିଟ୍ ଦେବାରେ ଲାଗିଛି। ଏହିସବୁ ଅଭିଯୋଗ ନେଇକି ଆଜି ସୋମବାର ଆଜି ଆମେ କହିବା ସୌମ୍ୟଙ୍କ ବଡ଼ ଭାଇ ଯିଏ ଆଜି ଯାଇଥିଲେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଏଜି ଛକସ୍ଥିତ ଆମେ କହିପାରିବା, ତ ସେଠାରେ ତ କଥା ହେଇଛନ୍ତି, ତ କଥା ଆଗକୁ କେତେ ବାଟ ଯାଉଛି ଆଉ ମୁଖ୍ୟମନ୍ତ୍ରୀ କେତେ କଥା ତାଙ୍କର ବୁଝୁଛନ୍ତି ନିଶ୍ଚିତ ଭାବରେ ତାହା ଜଣାପଡ଼ିବ ଆଗାମୀ ଦିନରେ। ତ ଆମେ ତ ଆଶା କରୁଛୁ ବହୁତ ଜଲ୍ଦି ତାଙ୍କୁ ସେମାନଙ୍କୁ ନ୍ୟାୟ ମିଳିଯାଉ ସୌମ୍ୟଙ୍କ ପରିବାରକୁ, କାରଣ ସେ ବହୁତ କିଛି ଘୁରାତେରା କରିସାରିଲେଣି ଅଲରେଡ଼ି। ଆମେ କହିବା ବହୁତ କିଛି କେସ୍ ଆଗକୁ ଗଲାଣି। ଆପଣମାନଙ୍କୁ କ'ଣ ଲାଗୁଛି, କେସ୍ ଏମିତି ରହିଯିବ ନା ତାଙ୍କୁ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।